ତମକୁ ଗୋଟେ କଥା କହିବି ରଖିବ? କଣ ପଚାରିବ? ଚାହୁଁଥିଲି କିନ୍ତୁ ଏବେ ଆଉ ଚାହୁଁନି। ରାଗିବା କାରଣ ମୁଁ ଜାଣିପାରେ କି? ନାଇଁ ରାଗିବାର କାରଣଟା କଣ କିଛି ଜାଣିବା ଦରକାର ନାହିଁ। ମୁଁ ଆଗରୁ କୌଣସି କଥା ମାନୁ ନଥିଲି କିନ୍ତୁ ବାପା ଯୋଉ ନିର୍ଦ୍ଦେଶ ସବୁ ଦେଇଗଲେ ସେଥିପାଇଁ ତମକୁ ମୋ ସ୍ତ୍ରୀ ଭାବରେ ମାନିବାକୁ ମୁଁ ବାଧ୍ୟ ହଉଛି। ଆରେ ତମକୁ ମୋ ସ୍ତ୍ରୀ ଭାବରେ ମାନି ନେଲେ ମୋ ବାପା ମଧ୍ୟ